କିନ୍ତୁ ସାଙ୍ଗଠନିକ ନିର୍ବାଚନ ବା ସାଙ୍ଗଠନିକ ପର୍ବ ଇଏ ବି ବିଜେପି ସଦସ୍ୟତା ଅଭିଯାନର ଏକ ଗୋଟେ ଅଙ୍ଗ ଏବଂ ଯେହେତୁ ବର୍ତ୍ତମାନ ସକ୍ରିୟ ସଦସ୍ୟତା ଅଭିଯାନ ସରୁଛି ଏବଂ ୟା ପରେ ପରେ ସାଙ୍ଗଠନିକ ପର୍ବ ବା ସାଙ୍ଗଠନିକ ନିର୍ବାଚନ ଦଳର ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା ଯେଉଁଥିରେ କି ଯେ ରାଜ୍ୟ ବିଜେପିର ନିର୍ବାଚନ ଅଧିକାରୀ ନିଯୁକ୍ତ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ ତା ସହିତ ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ କୋଅବଜର୍ଭର ଭାବେ ନିଯୁକ୍ତ ହୋଇଛନ୍ତି ସୁକେଶୀ ଓରାମ ଯିଏକି ଉପସଭା ନେତ୍ରୀ ଅଛନ୍ତି ସେ ମଧ୍ୟ କୋଅବଜର୍ଭର ଭାବେ ନିଯୁକ୍ତ ହୋଇଛନ୍ତି ଯତୀନ ମହାନ୍ତି ଯିଏ ସାଧାରଣ ସମ୍ପାଦକ ରହିଛନ୍ତି ତାଙ୍କୁ ବି ଉପନିର୍ବାଚନ ଅଧିକାରୀ ଭାବେ ଦଳ ନିଯୁକ୍ତ କରିଛି ସେମାନେ ଜାତୀୟ ଯେଉଁ କର୍ମଶାଳା ଅନୁଷ୍ଠିତ ହୋଇଥିଲା ଯେଉଁଥିରେ କି ସାଙ୍ଗଠନିକ ପର୍ବ ବୁଥ୍ ସ୍ତରରୁ ଆରମ୍ଭ କରିକି କେମିତି ରାଷ୍ଟ୍ରୀୟ ପର୍ଯ୍ୟନ୍ତ ସାଙ୍ଗଠନିକ ନିର୍ବାଚନ ଅନୁଷ୍ଠିତ ହେବ ଯେ ପ୍ରଥମେ ବୁଥ୍ ତାପରେ ମଣ୍ଡଳ ତାପରେ ବ୍ଲକ୍ ତାପରେ ଜିଲ୍ଲା ଏବଂ ତାପରେ ରାଜ୍ୟ ତାପରେ ରାଷ୍ଟ୍ରୀୟ ସଭାପତି ଏ ଯେଉଁ ସାଙ୍ଗଠନିକ ପର୍ବ ଅନୁଷ୍ଠିତ ହେବ ସାଙ୍ଗଠନିକ ନିର୍ବାଚନ ଅନୁଷ୍ଠିତ ହେବ ଏଥିପାଇଁ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ପ୍ରତାପ ଷଡ଼ଙ୍ଗୀ ମୁଁ ଯେମିତି କହୁଥିଲି ଯେ ତାଙ୍କୁ ମୁଖ୍ୟ ନିର୍ବାଚନ ତାଙ୍କୁ ନିର୍ବାଚନ ଅଧିକାରୀ ଭାବେ ସାଙ୍ଗଠନିକ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ମିଳିଛି ତେଣୁ ଯେଉଁ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଥିଲା ଏମାନେ ଏଇ ଯେଉଁ ନେତାମାନେ ସେମାନେ ମଧ୍ୟ ଜାତୀୟ କର୍ମଶାଳାରେ ଯୋଗ ଦେଇଥିଲେ ଏବଂ ସେଠୁ ସେମାନଙ୍କୁ ତାଲିମ ଦିଆଯାଇଥିଲା ଯେ ସେ ତାଙ୍କୁ କେମିତି ଯେ ସାଙ୍ଗଠନିକ ନିର୍ବାଚନକୁ କେମିତି ସଂସ୍କାର ଭାବେ ବା ସୁଚାରୁରୂପେ କରାଯିବ ସମ୍ପାଦନ କରାଯିବ ସାଙ୍ଗଠନିକ ନିର୍ବାଚନକୁ ସେଥିପାଇଁ ଜାତୀୟ କର୍ମଶାଳାରେ ମଧ୍ୟ ତାଲିମ ନେଇଥିଲେ ଯାହାକି ଆଜି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ରାଜ୍ୟ ସ୍ତରରେ ଗୋଟିଏ କର୍ମଶାଳା ଅନୁଷ୍ଠିତ ହେଉଛି ଯେଉଁଠିକି ବର୍ତ୍ତମାନ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସାଙ୍ଗଠନିକ ପଦପଦବୀରେ ରହିଥିବା ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ କର୍ମଶାଳା ଆରମ୍ଭ ହୋଇଛି ଏବଂ କର୍ମଶାଳାରେ ମୁଖ୍ୟତଃ ତାଲିମ ଦିଆଯାଉଛି ଯେ କିଭଳି ଭାବେ ସାଙ୍ଗଠନିକ ନିର୍ବାଚନକୁ ସୁଚାରୁ ରୂପେ କରିହେବ ବୁଥ୍ ସ୍ତରରୁ ଆରମ୍ଭ କରିକି ରାଜ୍ୟସ୍ତର ଏବଂ ତାପରେ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଏବଂ ଏଥିପାଇଁ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ ମଧ୍ୟ କର୍ମଶାଳା ଅନୁଷ୍ଠିତ ହେବ ଯେ ସାଙ୍ଗଠନିକ ପର୍ବକୁ ନେଇକି ସାଙ୍ଗଠନିକ ନିର୍ବାଚନକୁ ନେଇକି ଜିଲ୍ଲା ସ୍ତରରେ ମଧ୍ୟ କର୍ମଶାଳା ହେବ ତା ସହିତ ପରବର୍ତ୍ତୀ ସମୟରେ ମଣ୍ଡଳ ସ୍ତରରେ ମଧ୍ୟ କର୍ମଶାଳା ହେବ ଏବଂ ଯାହା ସୂଚନା ରହିଛି ଯେ ନୂଆବର୍ଷ ପୂର୍ବରୁ ଏହି ସାଙ୍ଗଠନିକ ପର୍ବ ବା ସାଙ୍ଗଠନିକ ନିର୍ବାଚନ ସରିବ ଏବଂ ତାପରେ ପରେ ନୂଆ ବୁଥ୍ ସ୍ତରରୁ ଆରମ୍ଭ କରିକି ରାଜ୍ୟସ୍ତର ଏବଂ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସଭାପତି ନୂଆ ସଭାପତି ମଧ୍ୟ ପରିବର୍ତ୍ତନ ହୋଇପାରେ ତେଣୁ ନିହାତି ଭାବେ ଯେ ବର୍ତ୍ତମାନ ଯେଉଁ ସାଙ୍ଗଠନିକ ପର୍ବକୁ ନେଇକି ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଆଜିଠୁ ରାଜ୍ୟ ବିଜେପିର ପ୍ରକ୍ରିୟା ଆରମ୍ଭ ହୋଇଛି।